ଏଇ ସମସ୍ତେ ଯେତେ ଆମେ ଲୋକ ଛିଡ଼ା ହେଇଛୁ ତା ଭିତରେ କେବଳ ଜଣେ ଲୋକ ସେ ହେଉଛନ୍ତି ମାଆ। ତାଙ୍କ ବ୍ୟାଗ୍ଟିକୁ ପୁରା କାଖେଇକି ଧରିଛନ୍ତି। ତାଙ୍କ ବ୍ୟାଗ୍ରେ ଯେମିତି ଧୂଳିମଳି ଟୋଟାଲି ନ ଲାଗିବ ସେଥିପାଇଁ ସେ ଯେତେ ସମୟ ଭୋରରୁ ସକାଳ ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ବ୍ୟାଗ୍ଟିକୁ କାଖରେ କାଖେଇକି ଧରିଛନ୍ତି। ତ ୟା ଭିତରେ ସକାଳ ହେଇଗଲାଣି। ଆଉ ଆପଣମାନେ ଜାଣିପାରୁଥିବେ ଆମେ ଗୋଟେ ବସ୍ ଷ୍ଟପ୍ରେ ୱେଟ୍ କରିଛୁ। ତ ଏଠି ହଜବେଣ୍ଡ ତାଙ୍କ କଥା ଆଉ କହିହେବନି। ଚାଲିକି ଆସିପାରିବେ ଆପଣ? ନା ଆମେ ଯିବୁ ଆପଣଙ୍କୁ ଆଣିବା ପାଇଁ। ଶେଷରେ ଆମର ବସ୍ ଆସିଯାଇଛି ଆଉ ଆମେ ବାହାରି ପଡ଼ୁଛୁ କୋଲକାତା ଅଭିମୁଖେ। ହଜବେଣ୍ଡ, ମୁଁ, ଛୁଆ, ନଣନ୍ଦଙ୍କର 2 ଝିଅ ଆଉ ମୋ ଶାଶୁ ମା'। ତ ନଣନ୍ଦଙ୍କର ସାନ ଝିଅ ଯେହେତୁ ଛୁଟିରେ ଆସିଥିଲା ତ ତା'ର ବହୁତ ଇଚ୍ଛା ଥିଲା କି ସେ କେଉଁଠି ବୁଲିବାକୁ ଯିବ। ତ ପିଲାମାନଙ୍କର ଏଇ ଇଚ୍ଛା ପୂରଣ କରିବା ପାଇଁ ଆମେ 2 ଦିନ ପାଇଁ କୋଲକାତା ପଳେଇ ଆସିଥିଲୁ। ଆଉ ହୋଟେଲ ପହଞ୍ଚିବା ପରେ ଆମେ ଟିକେ ଫ୍ରେଶ୍ ହେଇଯାଇକି ବହୁତ ଜୋରସେ ଭୋକ ଲାଗିଥିଲା। ତ ସେଥିପାଇଁ ଆମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଚୁଜ୍ କରିଥିଲୁ। ଆଉ ସେଠି ନ୍ୟୁ ଇୟର୍ ପାଇଁ ଏତେ ସୁନ୍ଦର ସାଜସଜ୍ଜା ହେଇଥିଲା ଡେକୋରେସନ୍। ତ ସେଇଠିକି ଆମେ ପଳେଇ ଯାଇଥିଲୁ। ପିଲାମାନଙ୍କର ଯେତେବେଳେ ବି ଫାଙ୍କା ସମୟ ଥାଏ କି ଛୁଟି ଥାଏ ଆମେ କେଉଁଠି ପାଖରେ ବି ଡ୍ରାଇଭ୍ କରିକି ପଳେଇ ଯାଉ। ନହେଲେ ଯେତେବେଳେ ଯେଉଁଠି ଫାଙ୍କା ସମୟ ମିଳେ 2-4 ଦିନ ପାଇଁ ଆମେ ବୁଲିବାକୁ ପଳେଇ ଯାଉ। ତ ଏଥରେ ଏଇଠି ପାଖକୁ ଟିକେ ପଳେଇ ଆସିଲୁ। ଆଉ କିଛି ସବୁ ଜାଗା କୋଲକାତାରେ ବୁଲି ଦେଇଛୁ ପୂର୍ବରୁ। ତ ସେଥିପାଇଁ ଟିକେ ସପିଂ କରିବା ପାଇଁ ପିଲାମାନଙ୍କୁ ଟିକେ ବାହାରେ ବୁଲେଇ ନେବା ପାଇଁ ମାଇଣ୍ଡ ଫ୍ରି କରିବା ପାଇଁ ନେଇ ଆସିଥିଲୁ। ତ ଏହାରି ଭିତରେ ପିଲାମାନେ ଅର୍ଡ଼ର କରିଦେଇଥିଲେ ତାଙ୍କର ନନଭେଜ୍ ଖାଇବା। ଆଉ ନାନୀ ତାଙ୍କର ବହୁତ ସାରା ଖାଇବା ଅର୍ଡ଼ର କରିଥିଲେ କିନ୍ତୁ ଲେଟ୍ ଦେଖିକି ସେ ଆଉ ଶେଷରେ ଖାଇବା ଖାଇପାରି ନାହାନ୍ତି। ଆଉ ହଜବେଣ୍ଡ ତାଙ୍କର ଅର୍ଡ଼ର କରିଦେଇଥିଲେ ମସରୁମ୍ ଚିଲି ଆଉ ଦୋସା। ଆଉ ମୋର ମାଆଙ୍କର ଥିଲା ବେଙ୍ଗଲୀ ଥାଲି, ଭେଜ୍ ବେଙ୍ଗଲୀ ଥାଲି, ଯେଉଁଥିରେ ଥିଲା ରାଇସ୍ ଆଉ 2ଟା ଲେଖା ପୁରୀ ଦେଇଥିଲେ, ଡାଲି ଦେଇଥିଲେ ଆଉ 2ଟା ବାଇଗଣ ଭଜା ବି ଥିଲା ସେଥିରେ। ଆଉ ଥିଲା ଗୋଟେ ଗୋଲାପ ଜାମୁନ ଆଉ ଗୋଟେ ଘାଣ୍ଟ ଆଉ ପାମ୍ପଡ଼ ଥିଲା, 2ଟା ଆଳୁ ଭଜା ଥିଲା। ଏତିକି ଥିଲା। ତ ଏଇଟା ବେଙ୍ଗଲୀ ଥାଳିଟା। ଏଇଟା ଅର୍ଡ଼ର କରିଦେଇଥିଲେ ଆମେ ମାଆର ଗୋଟେ ମୋର ଗୋଟେ, କିନ୍ତୁ ଖାଇଲା ବେଳକୁ ଆଉ ଖାଇପାରିନଥିଲୁ ୟାକୁ। ତ ଫିଙ୍ଗା ଫୋପଡ଼ା ବେଶୀ ହେଇଥିଲା। ସେ ଯାହା ହଉ ଏଠି ଖାଇ ଖୁଆ ଦେଇକି ଆମେ ବାହାରି ପଡ଼ିଥିଲୁ ଟିକେ ପିଲାମାନଙ୍କୁ ବୁଲେଇ ନେବା ପାଇଁ ସପିଂ ମଲ୍। ଆଉ ସପିଂ ମଲ୍ରେ ଆସିକି ପିଲାମାନେ ବହୁତ ଖୁସି ହେଇଯାଇଥିଲେ। ଦେନ୍ ତାଙ୍କୁ ବୁଲାବୁଲି କରି ନେଇ ସେଦିନ ପରେ ସେକେଣ୍ଡ ଦିନ ପିଲାମାନେ ତାଙ୍କର ବୁକ୍ସ କିଛି କିଣୁଥିଲେ ସେଠି। ଆଉ ଯିଏ ଯାହା କିଣିବା ପାଇଁ ଚାହୁଁଥିଲା ସିଏ ତା'ର କିଣିଲା। ପିଲାମାନେ ଯେହେତୁ ସେଠିକି ଯାଇଥିଲେ ତ ନ୍ୟୁ ବୁକ୍ସ କିଛି ସେମାନେ କିଣିଲେ। ତାପରେ ସେଠି ଖାଇବା ପାଇଁ ବହୁତ କିଛି ମିଳୁଥିଲା। ଯଦି କମ୍ ରେଞ୍ଜରେ ଖାଇବେ ତାକୁ ବି ମିଳୁଥିଲା। 20 ଟଙ୍କା ଦେଲେ ଏଇ ଫ୍ରୁଟ୍ସ ଚାଟ୍ ମିଳିଯାଉଥିଲା। ଆଉ ଶସ୍ତାରେ ସବୁ ଇୟରିଙ୍ଗସ୍ ଆଉ ନେକଲେସ୍ ସବୁ ମାନେ ଯେମିତି ଡିଜାଇନର ନେକଲେସ୍ ସବୁ ବହୁତ ସୁନ୍ଦର ହେଇଥିଲା। ସେମାନେ ଅର୍ଡ଼ର କରିଦେଇଥିଲେ ଆଉ ଖାଇଥିଲେ। ସେକେଣ୍ଡ ଦିନ ଆମେ ସାଉଥ ସିଟି ମଲ୍ ଯାଇଥିଲୁ। ସେଇ ମଲ୍ଟା ଆକ୍ଚୁଆଲି ଏତେ ସବୁ ଜିନିଷ ସେଠି ଏତେ ରେଟ୍ ଯେ ସେଠି ଗରିବ ଲୋକଙ୍କ ପାଇଁ କିଛି କିଣିବା ପାଇଁ ନଥିଲା। କେହି ବି ଗୋଟେ ବି ଗରିବ ଲୋକ ସେଠି ଦେଖାଯାଉନଥିଲେ। ମୁଁ କହିବା କଥା ଯେ ଏମିତି ଗୋଟେ ମଲ୍ ଯେଉଁଥିରେ ଖାଲି ଯେଉଁମାନେ ଧନୀ ଲୋକ ସେଇମାନେ ହିଁ ଯାଇପାରିବେ। କାହିଁକିନା ସେଠି 4,000 ତଳକୁ କୌଣସି ଡ୍ରେସ୍ ବଗେରା ନଥିଲା। ଗୋଟେ ଟପ୍ ବି ଯଦି କିଣିବ, ଗୋଟେ ଜିନ୍ସ ଉପରେ ଯଦି ଟପ୍ ପିନ୍ଧିବା ପାଇଁ ବି କିଣିବ ତ 4,000। ତ ଗରିବ ଲୋକ କେଉଁଠି ଆଫୋର୍ଡ଼ କରିପାରିବେ। ତ ସେଇଠି କିଛି ସପିଂ ଆମେ କରିନଥିଲୁ। ବାସ୍ ଛୁଆ ଆଉ ସୁଇଟି ତାଙ୍କର କ'ଣ ଆଣିଥିଲେ ଆଉ ଆମେ କିଛି ଆଣିନଥିଲୁ। ଦେନ୍ ସେଇଦିନ ରାତିରେ ଆମେ ଘରକୁ ଫେରି ଆସିଥିଲୁ। ସେଇଟା ନ୍ୟୁ ଇୟର୍ ଥିଲା। ଏଇଟା ବହୁତ ପଛର ଭିଡ଼ିଓଟା
न्यू इयर टाइम वीडियोटा जोटा मुझे एडिटिंग करि पारि नथिली आ घर को आसिया बेले जेहेतु ता परदिन न्यू माने सही दिन राति न्यू इयर थिला बहुत किछि किणिकी आमे आनिथिलु दुकान फुल दुकान एति फुल किन जानछ तुळी गंडी पब्लिक फाइनाली कलकत्ता ए सब जिनस किणा हेकि आस्थिला कोलकाता फाइनाली कोलकाता ए सब जिनस आमे शॉपिंग करिक आनिथिलु आ बहुत कम रेंज रे एटा होची सान भाई रो गोटे जैकेट आनिथिली एटा नानी आनिथिले सान भाई पई मो सान भाई पई आ एटा मो पई आनिथिली आ एटा गोटे टॉप टा मो पई आनिथिली बनियनटा तापरे एटा मो बाबांको पई आनिथिले हस्बैंड आउ एटा हस्बैंड कर सेटा जैकेटा पुओरो एटा मो मांको पई आनिथिली ये टोपी दुईटा आनिथिली किए कौन पिंधिबो तापरे एटी गोटे जैकेट रहिची एटा भी किए पिंधिबो ठीक नहीं किंतु एटा भी आनिथिले तापरे एटा गोटे आ गोटे जैकेटा मो धरची एटा भी गोटे आनिथिले तापरे आउ होची देखौची आउ साड़ी आनिथिलु साड़ीटा एटा ए साड़ीटा ए भलिया दुईटा साड़ी आनिथिलु मो भाउज पई गोटे आ मोर गोटे मोटा एटी अछि दुटा मु पिंधि पकेइथिली आउ एटा प्रीतिर आउ एटा टेबल क्लॉथ गुडा को भल भल सब से दिन मिलथिला तो टेबल क्लॉथ सब आनिथिली एटा खोलुनी ए भलिया आउ गोटे टेबल क्लॉथ आनिथिली ए भलिया आहुरी सब बहुत किछि जैकेट पो पिला मानकर बाकी एबे भी किछि जिनस नानी घरे अछि आ किछि जिनस दिया सरी गलाणी बांटा सरी लोक को जो मन पई आनिथिली तो